ଦେଖନ୍ତୁ ଡ୍ୟାମ୍ରେ ଆଜି ସକାଳୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଛି। ପ୍ରତି ସେକ୍ଟରରେ ଗୋଟିଏ ଡଙ୍ଗାରେ 2 ଜଣ ଲେଖାଏଁ ପକ୍ଷୀ ଗଣନାକାରୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗତବର୍ଷ 57ଟି ପ୍ରଜାତିର 76,768 ବିଦେଶୀ ପକ୍ଷୀ ଆସିଥିଲେ। ମୁଖ୍ୟତଃ କାସ୍ପିଆନ୍ ସାଗର, ବୈକାଲ ହ୍ରଦ, ମଙ୍ଗୋଲିଆ, ସାଇବେରିଆ ଓ ହିମାଳୟ ଉପତ୍ୟକାରୁ ବିଦେଶୀ ପକ୍ଷୀ ଏହି ଜଳଭଣ୍ଡାରକୁ ଆସିଥାନ୍ତି। ଲିଜର, ହ୍ୱିସ୍ଲିଂ ଡକ୍, କମନ୍ ପୋଚାର୍ଡ, ସଫ୍ଟ୍ରେଡ୍, କମନ୍ କୋଟ୍, ଲିଟିଲ୍ କମୋରେଣ୍ଟ, ବ୍ଲାକ୍ ହେଡେଡ୍ ଗଲ୍ଫ, ବ୍ରାଉନ୍ ହେଡେଡ୍ ଗଲ୍ଫ ପ୍ରଜାତିର ବିଦେଶୀ ପକ୍ଷୀ ଏଠାକୁ ଦେଖାଯାଆନ୍ତି। ସୁରକ୍ଷିତ ବାସସ୍ଥାନ ଓ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁଥିବାରୁ ପ୍ରତି ବର୍ଷ ସଂଖ୍ୟା ପକ୍ଷୀଙ୍କର ବଢ଼ିବାରେ ଲାଗିଛି। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ କ'ଣ ରହିଛି ଏ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ? କେତେ ପକ୍ଷୀ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, କ'ଣ ଆକଳନ କରାଯାଇପାରୁଛି? ଦେଖନ୍ତୁ, ବର୍ତ୍ତମାନ ଯୋଉ ଡଙ୍ଗା ଗୁଡିକ ଅଛନ୍ତି ହୀରାକୁଦ ଜଳଭଣ୍ଡାର ଭିତରେ ବିଭିନ୍ନ ଅଞ୍ଚଳ ବୁଲି ଆଉ ଦୂରବୀକ୍ଷଣ ଯନ୍ତ୍ର ସହିତ ବିଭିନ୍ନ ସେଇ ପକ୍ଷୀର ବାସସ୍ଥାନ ଗୁଡିକୁ ଏବଂ ସ୍ଥାନୀୟ ଗାଁ ଗୁଡିକୁ ବି ଯାଇ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିଲେ ବି ଚଳିତ ବର୍ଷ ଗତ ବର୍ଷ ତୁଳନାରେ ପକ୍ଷୀ ସଂଖ୍ୟା ବଢିବ ବୋଲି ଯାହା କହିଛନ୍ତି ୱାଇଲ୍ଡ ଲାଇଫ୍ ବିଓ। ଏବଂ ସନ୍ଧ୍ୟା 4ଟା ସୁଦ୍ଧା ଜଣାପଡ଼ିଯିବ ଯେ ଚଳିତ ବର୍ଷ ଏହି ପ୍ରଜାତି ବଢିଛି କି କମିଛି ଏବଂ କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଠି ପକ୍ଷୀ ସଂଖ୍ୟା ବଢିବାରେ ଲାଗିଛି ଏବଂ ବିଦେଶାଗତ ପକ୍ଷୀ ଯୋଉ ଆସନ୍ତି ଏଠି ସାଧାରଣତଃ ଏଠି ପୋଚାଡ କରାଯାଏନି ବା ପକ୍ଷୀ ଶିକାର କରାଯାଏନି। ସେଥିପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଏବଂ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ସଜାଗ ରହିଛନ୍ତି। ଅନ୍ୟ ପ୍ରକାର ଯାହା ଦେଖିବାକୁ ମିଳୁଛି ଯେ ଏଠି ଏତେ ଖାଦ୍ୟ ମିଳିଛି ଏବଂ ଚଳିତ ବର୍ଷ ଭଲ ଶୀତ ହୋଇଥିବାରୁ ପକ୍ଷୀ ସଂଖ୍ୟା ନିଶ୍ଚିତ ବଢିବ ବୋଲି ଆଶା କରାଯାଉଛି। ବିକ୍ରମ, ନିଶ୍ଚିତ ଭାବରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଛି ବୋଲି ଯାହା ପ୍ରାଥମିକ ଆକଳନ କରାଯାଉଛି, ତଥାପି ଗଣନା କାର୍ଯ୍ୟ ଜାରି ରହିଛି, ତାପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଇ ପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବା କିଭଳି ଭାବରେ ପ୍ରତିବର୍ଷ ଯେଭଳି ଚିତ୍ର ଦେଖିବାକୁ ମିଳୁଛି ଅଧିକରୁ ଅଧିକ ସଂଖ୍ୟାରେ ପକ୍ଷୀଙ୍କର ଆଗମନ ହେଉଛି ଜଳଭଣ୍ଡାରକୁ, ନିଶ୍ଚିତ ଭାବରେ ଇଏ ଏକ ଭଲ ସୂଚନା। କିନ୍ତୁ ପ୍ରଶାସନ ତରଫରୁ, ବିଭାଗୀୟ ଅଧିକାରୀମାନଙ୍କ ତରଫରୁ କିଭଳି ବ୍ୟବସ୍ଥା କରାଯାଉଛି ପକ୍ଷୀଙ୍କ ସୁରକ୍ଷା ପାଇଁ? ନିଶ୍ଚିତ ରୂପେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସହାୟତା କରୁଛନ୍ତି ଏବଂ ୱାଇଲ୍ଡ ଲାଇଫ୍ର ଗୋଟେ ଦେବୀଗଡ଼ ଅଭୟାରଣ୍ୟ ଯୋଉ ରହିଛି ସେ ପାଖରେ ଅଭୟାରଣ୍ୟରେ ପକ୍ଷୀମାନଙ୍କ ବାସସ୍ଥଳ କରିଥାନ୍ତି ଏବଂ ନିକଟରେ ଏତେ ଗୋଟେ ବିରାଟ ଜଳଭଣ୍ଡାର ଯୋଉଟାକି ପାଖାପାଖି 7,000 କିଲୋମିଟର ଏରିଆ ବ୍ୟାପୀ ଯୋଉ ଜଳଭଣ୍ଡାର ରହିଛି, ଜଳଭଣ୍ଡାର ସମେତ ନିକଟବର୍ତ୍ତୀ ଗାଁ ଗୁଡିକର ବି ପକ୍ଷୀ ଗୁଡିକ ସଂରକ୍ଷିତ କରାଯାଉଛି। ଏବଂ ଏହି ପକ୍ଷୀ ସଂଖ୍ୟା ବଢିବାର ଆଉ ଏକ ପ୍ରମୁଖ କାରଣ ହେଲା ଯେ ଯେତେବେଳେ ବି ଏଠି ପକ୍ଷୀ ଆସନ୍ତି ଏଠି ଯୋଉ 4 ମାସ ସେମାନେ ରୁହନ୍ତି, 4 ମାସ ଭିତରେ ଏମାନେ ଜଳଭଣ୍ଡାରରୁ ତ ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି, ତାପରେ ଏଠି ଅଣ୍ଡା ଦେଇକି ସେମାନେ ଶାବକ ମାନେ ବଡ ହେଲା ପରେ ହିଁ ଏଠି ସେମାନେ ଆଉ ଥରେ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଆନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଇଏ ଏକ ଭଲ ସୂଚନା ଯେ ଜଳଭଣ୍ଡାରରେ ପ୍ରତିବର୍ଷରୁ ଅଧିକରୁ ଅଧିକ ପକ୍ଷୀଙ୍କର ଆଗମନ ହେଉଛି ଏବଂ ନିଶ୍ଚିତ ଭାବରେ ପ୍ରଶାସନ, ବିଭାଗୀୟ ଅଧିକାରୀ ଯେଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଚଳିତ ବର୍ଷ କେତେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି, ବିଦେଶାଗତ ପକ୍ଷୀ କେତେ ଆସିଛନ୍ତି, ଇଏ ଗଣନା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ନୀଳାଚଳ, ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣିଥରେ ଆମେ ଆପଣଙ୍କୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।